ସିଧା କଥା, ଯଦି କିଛି ଆୱାର୍ଡ଼ ଅଛି, ଚିଙ୍ଗୁଡ଼ି ଆଳୁ ତରକାରୀକୁ ଦେଇଦିଅନ୍ତୁ। ଏତେ ଟେଷ୍ଟ ଜଣେ କେମିତି ହେଇପାରେ? ମାଛ ମାଂସକୁ ପଛରେ ପକାଇ ଚିଙ୍ଗୁଡ଼ି ଆଳୁର ଝୋଳ ଏତେ ଟେଷ୍ଟ ଯେ କହିଲେ ନ ସରେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଆଳୁର ଦେଶୀ ଝୋଳ। ଚିଙ୍ଗୁଡ଼ିକୁ ଦେଖନ୍ତୁ, ମୁଁ ଏଠି କେମିତି ଭଲ ଭାବରେ ସଜେଇ ଦେଇଛି। ପ୍ଲେଟ୍ଟା ତ ଦେଖିବାକୁ ଭାରି ବଢ଼ିଆ ହେଇଛି। ଦେଖିବା ତରକାରୀ କେମିତି ହେଉଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ସବୁକୁ ଏଠାରେ ପକାଇ ଦେଇ ତା ଦେହରେ କିଛି ହଳଦୀ ଆଉ କିଛି ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଲୁଣ ହଳଦୀ ପକାଇ ସାରିଲା ପରେ ଏହାକୁ କଡ଼ା କରି ଭାଜି ନିଅନ୍ତୁ। ଚିଙ୍ଗୁଡ଼ିର ଭଜାର ବାସ୍ନା, ଓଃ! ମୋ ଝିଅ ଆସି କହିଲାଣି, "ମମି, ଘର ସାରା ତ ମହକି ଗଲାଣି, ମୋତେ ଦୁଇ ପିସ୍ ଚିଙ୍ଗୁଡ଼ି ମିଳିବ କି?" ରହିଯା, ଚିଙ୍ଗୁଡ଼ି କଡ଼େଇରେ ପଡ଼ିଛି, ହେଲା ପରେ ତୋତେ ଦୁଇ ପିସ୍ ଚିଙ୍ଗୁଡ଼ି ମିଳିବ। ଦେଖନ୍ତୁ, ଏଠି ଲୁଣ ହଳଦୀ ପକାଇ ମୁଁ ଭଲ ଭାବରେ କଡ଼ା କରି ଭାଜି ଦେଇଛି। ଚିଙ୍ଗୁଡ଼ି ସବୁକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଆଳୁର ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି। ଦୁଇ ଖଣ୍ଡ କେବଳ କରିଛି ଆଳୁକୁ, ବେଶୀ ଛୋଟ କଲେ ତରକାରୀଟା ଭଲ ଲାଗିବନି। ତାପରେ ତିନୋଟି ବଡ଼ ପିଆଜକୁ କାଟିକି ନେଇଯାଇଛି। ଅଳ୍ପ କିଛି ରସୁଣ, ଅଳ୍ପ ପରିମାଣର ଅଦା ମଧ୍ୟ ନେଇଯାଇଛି। ପିଆଜକୁ ଫାଇନ୍ ପେଷ୍ଟ କରିବେନି, ନହେଲେ ତରକାରୀଟା ସ୍ୱାଦ ଜମାରୁ ଲାଗିବନି। ତାପରେ ଏଠି ଚିଙ୍ଗୁଡ଼ିକୁ ଭଲକି ଭାଜି ହେଇସାରିବା ପରେ ତାକୁ ସବୁଯାକ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମୋ ଝିଅକୁ ଡାକି ଦୁଇ ପିସ୍ ଚିଙ୍ଗୁଡ଼ି ଦେଇଦେଲି। ତାପରେ ସେଇ ତେଲରେ ଆଳୁ ସବୁକୁ ପକାଇ ଆଳୁକୁ 50% ହେବା ପର୍ଯ୍ୟନ୍ତ ତାକୁ ସବୁ ଛାଣି ନେଇଛି। ସେମ୍ ତେଲରେ ଦୁଇଟା ତେଜପତ୍ରକୁ ପକାଇ ଦେଇଛି, ଅଳ୍ପ କିଛି ଫୁଟଣ, କାଶ୍ମୀର ପାଉଡ଼ର ମଧ୍ୟ ପକାଇ ଦେଇଛି। କାଶ୍ମୀର ପାଉଡ଼ର ପକାଇଲେ ତରକାରୀଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ବଟା ହେଇଥିବା ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡକୁ ମଧ୍ୟ ଦେଇଦେଇଛି। ଚିଙ୍ଗୁଡ଼ି ଖାଇସାରି ମୋ ଝିଅ ଆଣିକି ପ୍ଲେଟ୍ ଦେଇଦେଲା। କହିଲା, "ମମି, ଚିଙ୍ଗୁଡ଼ି ଦୁଇଟା ଭାରି ଟେଷ୍ଟି ଲାଗିଲା।" ତାପରେ ମୁଁ ମସଲାରେ ଆଡ଼୍ କରିଦେଲି ଲୁଣ। ମସଲାକୁ ଭଲ ଭାବରେ କଷି କଷିକି ତା'ର କଞ୍ଚା ବାସ୍ନା ସବୁ ଉଡ଼େଇ ଦେଲି। ମସଲା କଷି ହେଇସାରିବା ପରେ ଗୋଟେ ବଡ଼ ଟମାଟୋ କାଟିକି ସେଥିରେ ଦେଇଦେଲି। ଟମାଟୋକୁ ମଧ୍ୟ କିଛି ସମୟ କଷିବାକୁ ଲାଗିଲି। ଟମାଟୋ କଷି ହେଇସାରିଲା ପରେ ଛଣା ହୋଇଥିବା ଆଳୁକୁ ମଧ୍ୟ ସେଥିରେ ପକାଇଦେଲି। ଛଣା ହୋଇଥିବା ଆଳୁକୁ ପକାଇ ମଧ୍ୟ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଲାଗିଲି। ଆଳୁ ସବୁ ଭଲ ଭାବରେ କଷି ହେଇଗଲା। ଦେଖନ୍ତୁ, ଆଳୁ ଏଇଭଳି ଭାବରେ କଷି ହେଇଯିବ। ତାପରେ ସେଥିରେ ଦୁଇ ବଡ଼ କପ୍ ମୁଁ ଏଠାରେ ପାଣି ଦେଇଦେଇଛି। ପାଣି ଫୁଟିବା ମାତ୍ରେ ଆଳୁ ଆଉ 50% ସିଝିଯିବ। ଚିଙ୍ଗୁଡ଼ି କାହା କାହାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୋ ଫେସବୁକ୍ ଚ୍ୟାନେଲକୁ ଦେଖୁଥିଲେ ସେଠି ଫଲୋ କରିଦେବେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ତାକୁ ସବସ୍କ୍ରାଇବ୍ କରିନେବେ। ପାଣି ଦେଇ ତାକୁ କଭର୍ କରି ନେଇଥିଲି। ଦେଖନ୍ତୁ, ଏଠି 50% ଆଳୁ ଆଉ ଯେଉଁ ବାକି ଥିଲା, ସିଏ ମଧ୍ୟ ସିଝିଯାଇଛି। ଝୋଳ ମଧ୍ୟ ଫୁଟିବାକୁ ଲାଗିଛି। ସେଥିରେ ଭଜା ହୋଇଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନିଅନ୍ତୁ। ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦିଅନ୍ତୁ। ଭଲ ଭାବରେ ଗୋଳେଇ ଗାଳେଇ ସାରିବା ପରେ 2ରୁ 3 ମିନିଟ୍, ବେଶୀ ନୁହଁ, 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫୁଟିବା ବେଳକୁ ମୁଁ ମୋ ଝିଅ ପାଇଁ ଭାତ ବାଢ଼ି ଦେଇଛି। ଭାତ ବାଢ଼ି ସାରିଲା ବେଳକୁ ଦେଖନ୍ତୁ, ତରକାରୀ ଫୁଟି ଯାଇଛି। ରେଡ଼ି ହେଇଗଲା ଦେଶୀ ଚିଙ୍ଗୁଡ଼ି ଆଳୁର ଝୋଳ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଖାଇସାରିବା ପରେ ଦେଖିବା କ'ଣ କହୁଛନ୍ତି, ଟେଷ୍ଟ କେମିତି ଲାଗୁଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ଝୋଳ କରିକି ଖାଆନ୍ତୁ। କମେଣ୍ଟରେ କହିବେ ତରକାରୀ କେମିତି ଲାଗିଲା। ଦେଖନ୍ତୁ, ମୁଁ ଏଠି ତରକାରୀ ବାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତରକାରୀ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ି ତରକାରୀ ରୁଟି ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।